ପବିତ୍ର ଦୁର୍ଗା ପୂଜାର ଏ ସମ୍ଭାର। ରାଜ୍ୟଠୁ ଦେଶ ସବୁଠି ଉତ୍ସବର ମାହୋଲ। ଏଥରର ଦୁର୍ଗା ପୂଜା ଅର୍ଗସ ସହିତ, ହଁ ଆମମାନଙ୍କ ସାଥିରେ ଧରାପୃଷ୍ଠରେ ଆମେ କରିବୁ ଦେବୀଙ୍କ ଆବାହନ। ଦେବୀ ଆଦ୍ୟାଶକ୍ତି ମହାମାୟା, ଦେବୀ ପୁଣି ମା ଭୁବନେଶ୍ୱରୀ, ସିଏ ପୁଣି ମହାକାଳୀ। ଦେବୀ କେବେ ଅଭୟ ମୁଦ୍ରାରେ ଅପରାଜିତା, ଦେବୀ ପୁଣି ସାଜିଥାନ୍ତି ତ୍ରିପୁରା ଭୈରବୀ, ସିଏ ମହାଲକ୍ଷ୍ମୀ, ମା ପୁଣି ରାଜହଂସ ଆସୀନ ବଗଳାମୁଖୀ, ଦେବୀ ମହାଗୌରୀ ସରସ୍ୱତୀ, ଦେବୀ ପୁଣି ଦୁର୍ଗତିନାଶିନୀ ମା ଦୁର୍ଗା। ପାର୍ବଣର ଏ ଅବସରରେ ଭକ୍ତି ଅର୍ଘ୍ୟ ଓ ଆଧ୍ୟାତ୍ମର ପରଶ ତୋରଣ, ଆଲୋକମାଳା, ଦୋଳି ଖେଳ, ଖାଇବା ପୁଣି ବୁଲିବାର ମଜା ସାରା ରାଜ୍ୟ ସହ ରାଜ୍ୟ ବାହାରରୁ ବି। ଏଥରର ଦୁର୍ଗା ପୂଜା ଅର୍ଗସ ସହିତ। Presenting sponsor, handcrafting blessings since 1936, Kimji। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।